ନିଜ ଗୁପ୍ତ ଅଙ୍ଗରେ ଝିଅର ନାମ ଲେଖି କରନ୍ତୁ ତୀବ୍ର ବଶୀକରଣ। ଯଦି ଆପଣ କୌଣସି ଝିଅକୁ ପଟେଇବାକୁ ଚାହୁଁଛନ୍ତି ମୁଁ ସେ ଝିଅ ଆପଣଙ୍କ ପାଲରେ ପଟୁନାହିଁ, ଆପଣଙ୍କ ସହ କଥା ହେଉନାହିଁ ଓ ଆପଣ ଚାହୁଁଛନ୍ତି ତାକୁ ନିଜ ବଶରେ କରିବା ପାଇଁ, ନିଜ ପ୍ରେମରେ ଦିବାନୀ କରିବା ପାଇଁ, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ବଶୀକରଣ ଟୋଟକା ନେଇ ଆସିଛି। ସେଇ ଟୋଟକାକୁ ଆପଣ ଯଦି ମୋ କହିବା ଅନୁଯାୟୀ କେବଳ ଥରୁଟିଏ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ସେ ଝିଅ ହେଇଥାଉ ବା ସେ ବିବାହିତା ନାରୀ, ଆପଣ ସବୁଦିନ ପାଇଁ ତାକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। କେବଳ ନିଜ ଗୁପ୍ତ ଅଙ୍ଗରେ ଝିଅର ନାଁ ଲେଖି ମୁଁ ଯେଉଁ ମନ୍ତ୍ର କହିବି, ସେଇ ମନ୍ତ୍ର ରଖି ତାପରେ ଯଦି ଆପଣ ପରିସ୍ରା କରିଦେଉଛନ୍ତି, ତାପରେ ଦେଖିବେ ଚମତ୍କାର ହେବ। ସେ ଝିଅ କିପରି ଆପଣଙ୍କ ପ୍ରେମରେ ପୁରା ପାଗଳି ଭଳି ହେବ, ଆପଣଙ୍କ ପ୍ରେମରେ ଦିବାନୀ ହେବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତାହେଲେ ଏଥିପାଇଁ କ'ଣ କରିବେ ଆପଣ? ପ୍ରଥମେ ଗୋଟେ ଏଇଭଳି ସାଧା କାଗଜ ନେବେ, ଗୋଟେ ସାଧା କାଗଜ ନେବେ ଓ ଗୋଟେ ପେନ୍ ନେବେ। ସାଧା କାଗଜ ପେନ୍ ନେଇ ଆପଣ କ'ଣ କରିବେ? ପ୍ରଥମେ ଏଇ କାଗଜରେ ଯେଉଁ ମନ୍ତ୍ରଟି ବତେଇବି, ସେଇ ମନ୍ତ୍ରଟି ଲେଖିବେ। ହେଲା, ଧରି ନିଅନ୍ତୁ ଝିଅର ନାଁ ହେଲା ରୀନା। ଆପଣ କ'ଣ କରିବେ? ପ୍ରଥମେ କାଗଜରେ ଝିଅର ନାଁ ଲେଖିଦେବେ। ଝିଅର ନାଁ ଲେଖିସାରି ଆପଣ କ'ଣ କରିବେ? ତଳେ ଗୋଟେ ଆପଣଙ୍କୁ ମନ୍ତ୍ର ବତେଇବି, ସେଇ ମନ୍ତ୍ରଟି ଲେଖିବେ। ଦେଖନ୍ତୁ ମନ୍ତ୍ରଟି: ତ୍ରିଂ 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 ଭବ କ୍ରିଂ ଆମୁକଂ ବଶୀକରଣମ୍ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ପ୍ରଥମେ ଏଇଭଳି ଗୋଟେ କାଗଜ ନେବେ ଏବଂ କାଗଜରେ ଝିଅର ନାଁ ଲେଖିଦେବେ ଏବଂ ଝିଅର ନାଁ ଲେଖିସାରି ତଳେ ଆପଣ ଏଇ ମନ୍ତ୍ରଟି ଲେଖିଦେବେ: ତ୍ରିଂ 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 ଭବ ତ୍ରିଂ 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 ଭବ କ୍ରିଂ ଆମୁକଂ ବଶୀକରଣ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ରଟି ଆପଣ ଲେଖିସାରି ଆପଣ କ'ଣ କରିବେ? ଗୋଟିଏ ନାଲି ପେନ୍ ନେବେ ଏବଂ ନାଲି ପେନ୍ରେ ନିଜ ଲିଙ୍ଗରେ ସେ ଝିଅର ନାଁକୁ ଲେଖିଦେବେ। ଝିଅର ନାଁ ଯାହା ହେଇଥିବ, ମୁଁ ଏଠି ରୀନା ଲେଖିଛି। ଆପଣ ଯାହାକୁ ବଶରେ କରିବାକୁ ଚାହୁଁଛନ୍ତି ବା ଯାହାକୁ ଦିବାନୀ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ ନିଜ ଲିଙ୍ଗରେ ଲେଖିଦେବେ ଏବଂ ନିଜ ଲିଙ୍ଗରେ ଲେଖି ଆପଣ କ'ଣ କରିବେ? ଲିଙ୍ଗରେ ନାଲି ପେନ୍ ଲେଖିବେ। ମନେ ରଖନ୍ତୁ, କଳା ପେନ୍ ଲେଖିବେ, ନାଲି ପେନ୍ ଲେଖିବେ। ଏବଂ ନାଲି ଲେଖିସାରି ଆପଣ କ'ଣ କରିବେ? ଏଇ କାଗଜରେ ଏଇଭଳି ମନ୍ତ୍ର ଲେଖିଦେବେ। ମନ୍ତ୍ର ଲେଖି ଆପଣ ଯେତେବେଳେ ଶନିବାର ଦିନ, ଏଇଟା ମନେ ରଖନ୍ତୁ, ଶନିବାର କରିବେ ଏବଂ ଦିନ ବେଳା କରିବେ। ଯେତେବେଳେ ଆପଣ ଶନିବାର ଦିନ ପରିସ୍ରା କରିବାକୁ ଚାହୁଁଛନ୍ତି, ସେଇ ପରିସ୍ରା କରିବା ସମୟରେ ଆପଣ କ'ଣ କରିବେ? ଏଇ କାଗଜରେ ଯେଉଁ ମନ୍ତ୍ର ଲେଖିଛି, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? ତିନି ଥର ପଢ଼ିଦେବେ: ତ୍ରିଂ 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 ଭବ କ୍ରିଂ ଆମୁକଂ ବଶୀକରଣ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ତିନି ଥର ପଢ଼ିଦେଇ ଆପଣ କ'ଣ କରିବେ? ଯେଉଁ ଜାଗାରେ ପରିସ୍ରା କରୁଛନ୍ତି, ସେଇ ଜାଗାରେ ତଳେ ମନ୍ତ୍ରଟିକୁ ଥୋଇଦେବେ ଏବଂ ତଳେ ମନ୍ତ୍ରଟିକୁ ଥୋଇଦେଇ ଆପଣ କ'ଣ କରିବେ? ନିଜ ଲିଙ୍ଗକୁ ନିଜ ବାଁ ହାତରେ ଧରିବେ ଏବଂ ଯେଉଁ ଏମିତି ଧରିବେ, ଯେଉଁ ନାଁ ଲେଖିଥିବେ ଆପଣ ସେ ଝିଅର ନାଁ, ସେ ନାଁଟିକୁ ଆପଣ ଯେମିତି ଲୁଚେଇକି ଧରିବେ। ଧରି ନିଅନ୍ତୁ ଲିଙ୍ଗ ଏଇଟା, ଆପଣ ଏମିତି ଲୁଚେଇକି ନିଜ ଲିଙ୍ଗକୁ ଧରିବେ ଏବଂ ନିଜ ଲିଙ୍ଗକୁ ଧରି ଏଇ କାଗଜ ଉପରେ ଆପଣ କ'ଣ କରିବେ? ପରିସ୍ରା କରିଦେବେ। ପରିସ୍ରା କଲାବେଳେ ସେ ଲିଙ୍ଗକୁ ଆପଣ ଏମିତି ଧରିଥିବେ ବାଁ ହାତରେ। ବାଁ ହାତରେ ଧରି ଏଇ ମନ୍ତ୍ର ଉପରେ ଆପଣ ପରିସ୍ରା କରିଦେବେ ଏବଂ ପରିସ୍ରା କରିବା ପରେ ଆପଣ କ'ଣ କରିବେ? ଯେଉଁ ଝିଅକୁ ଆପଣ ବଶ କରିବାକୁ ଚାହୁଁଛନ୍ତି, ସେ ଝିଅର ନାଁକୁ ଆପଣ କ'ଣ କରିବେ? ସାତ ଥର ମୁହଁରେ ଧରି ନେବେ। ଧରି ନିଅନ୍ତୁ ମୁଁ ଏଠି ରୀନା ଲେଖିଛି। ଆପଣ ଏଇଭଳି ରୀନା, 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 ଏଇଭଳି ଆପଣ ସାତ ଥର ଝିଅର ନାଁକୁ ଧରିଦେବେ। ଝିଅର ନାଁ ସାତ ଥର ନେଇ ଆପଣ ଏକ ମୁହାଁ ହେଇ ଘରକୁ ପଳାଇ ଆସିବେ। ଏଇ କାଗଜ ଯେଉଁ ତଳେ ପଡ଼ିଥିବ, ସେଇଠି ପଡ଼ିଥିବ, ତାକୁ ଆଉ ଆପଣ ଚାହିଁବେନି। ନ ଚାହିଁକି ଆପଣ ଏକ ମୁହାଁ ଘରକୁ ପଳାଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର 15 ମିନିଟ୍ ଭିତରେ ଦେଖିବେ ଚମତ୍କାର ହେବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଘରକୁ ଡାକିବ। କେବଳ ଏତିକି ଉପାୟ କରିବା ଦ୍ୱାରା 15 ମିନିଟ୍ ଭିତରେ ସେ ଝିଅ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଧନ୍ୟବାଦ।